ଏହା କରିଦେଲା ସର୍ବହରା। ଚରି ପାଲ ତଳେ ବିତୁଛି ଜୀବନ, ଚାରି ମାସ ପରେ ବି ପହଞ୍ଚି ପାରିନି ସରକାରୀ ସହାୟତା। ଏ ଦୃଶ୍ୟ ହେଉଛି ପୁରୀ କାକଟପୁର କୁରୁଜଙ୍ଗ ପଞ୍ଚାୟତ ତାଳସୁଆ ଗାଁର। ଗତ ମାର୍ଚ୍ଚ ମାସରେ ଅଗ୍ନିକାଣ୍ଡରେ ଜଳିଯାଇଥିଲା ତିନୋଟି ଚାଳଘର, ସର୍ବହରା ହୋଇଥିଲେ ତିନୋଟି ପରିବାର। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ଘର ସହ ସମସ୍ତ ଆସବାବପତ୍ର ଓ ଖାଦ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣା ପରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, କାକଟପୁର ତହସିଲଦାର, ଆର୍ଆଇ ଓ ବିଡିଓ ପହଞ୍ଚି ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଚାରି ମାସ ପରେ ବି ଜରି ପାଲ ତଳେ ଜୀବନ କାଟୁଛନ୍ତି ତିନି ପରିବାର। କ'ଣ ନା ଘର ତ ପଡ଼ିଗଲା, ସେ ନିଜସ୍ୱ ତହସିଲଦାର, ଆର୍ଆଇ ଆଉ ମନ୍ତ୍ରୀ ଏମାନେ ସବୁ ଆସିଥିଲେ, କିନ୍ତୁ ସରକାରୀଙ୍କର କିଛି ଅନୁଦାନ କିଛି ପାଇଲେନି। କ'ଣ କେମିତି ଥୟଥାନ ହେବାକୁ ସେମାନଙ୍କୁ ଆମକୁ ଅନୁରୋଧ, କେମିତି ପିଲା ଥୟଥାନ ନେବେ ସେମାନଙ୍କୁ ସରକାର ଉପରେ ନିରୋଧ ଆମେ ଆପତ୍ତି କରୁଛୁ, କେମିତି ଥଇଥାନ କରନ୍ତୁ ସେଇଟା ସରକାର ଉପରେ ନିର୍ଭର। ଘର ପଡ଼ିଗଲା, ଆପଣ ତ ସବୁ ପ୍ରତିଶ୍ରୁତି ନେଇଗଲେ, କିଛି ମିଳୁନି, ଆମେ ଖରାରେ ମରିଯାଉଛୁ, ଆଉ ଘର ନାହିଁ, ଦ୍ୱାର ନାହିଁ, ରୋଷେଇବାସ କରିବାକୁ ଆଉ ମେଘ ପବନ ଆଇଲେ ପାଲକୁ ଭରସା ନାହିଁ, ପାଲ ତ କୁଆଡ଼େ ଉଡ଼େଇନି ଟିକେ, ତ ଫେରେ କେମିତି ଆମେ କ'ଣ କରିବୁ ବର୍ଷା ଦିନରେ। ଆମର ତିନି ମାସ ହେଇଗଲାଣି ସବୁ ପ୍ରତିଶ୍ରୁତି ନେଇକି ଯାଇଛନ୍ତି, କିଛି ମିଳୁନି। ବର୍ଷା ଦିନ ଆସିଥିବା ବେଳେ ଛୋଟ ପିଲାଙ୍କୁ ନେଇ ଚଳିବା କଷ୍ଟକର ହୋଇପଡ଼ୁଛି। ଟିକିଏ ପବନ ହେଲେ ଜରି ପାଲ ଉଡ଼ିଯାଉଛି, ବର୍ଷା ହେଲେ ଘରେ ପାଣି ପଶୁଛି। ସବୁଠୁ ବଡ଼ କଥା, ଏହି ପରିବାରର ଦୁଇଜଣ ମୁରବୀଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରଶାସନର ନଜରରେ ପଡ଼ୁନି ଦୁଇ ବିଧବାଙ୍କ କଷ୍ଟ। ସେପଟେ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ। ସେଟା ଦୁଃଖର କଥା, ଯେହେତୁ ଆପଣ ଯାହା କହିଲେ ବର୍ଷା ଦିନ ଏଇ ଚାରି ମାସ ବର୍ଷା ହେବ, ସେମାନେ ତ ସେଇ ପାଲା ପୁଡ଼ିଆ ତରେ ଥିବେ, ଯାହାହେଲେ ମୁଁ ଆମ ବିଡ଼ିଓ ମହୋଦୟ ଦେଖିବି କହିବି, ଯଦି ତାଙ୍କ ପାଇଁ କି ଯଦି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି ଦେଇ ହେବ ଘର ତାଙ୍କୁ, ସେ ବିଷୟରେ ସେ ଜିଲ୍ଲାପାଳ ମହୋଦୟ ମୋତେ ଆଲୋଚନା କରିବେ। ଏଠି ପ୍ରଶ୍ନ ଉଠୁଛି, ଚାରି ମାସ ପରେ ବି କାହିଁକି ସହାୟତାରୁ ବଞ୍ଚିତ ଅଗ୍ନି ବିପନ୍ନ ପରିବାର, କେବେ ଏହି ପରିବାରକୁ ମିଳିବ ଆବାସ ଯୋଜନାର ଲାଭ। ପୁରୀ କାକଟପୁରରୁ ଆଦିତ୍ୟ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।